ଆଜି ଶୁଣିବା ଉପନ୍ୟାସ ଅମୃତର ସନ୍ତାନ। ଔପନ୍ୟାସିକ ଗୋପୀନାଥ ମହାନ୍ତି। ଭାଗ 37। ବନ୍ଦିକାର ଗାଁରେ ପିଓଟି ଅପେକ୍ଷା କରି ରହିଥାଏ। ସେଇ ଝୋଲା ବାଟେ ପାରି ହୋଇ ଦିଉଡୁ ସାଉନ୍ତା ଆସିବ ମିଣିଆପାୟ ଗାଁର ସାଉନ୍ତା। ଏମିତି ବର୍ଷା ଝଡ଼ି ଲାଗିଥିଲା ସେଦିନ। ଅଦିନିଆ ଏଣିକି ପ୍ରବଳ ବର୍ଷା ଆସିଛି। ବର୍ଷା ଋତୁ। ଝୋଲାକୁ ଗଲେ ସେଦିନର କଥା ମନେ ପଡ଼େ। ନିରାଶ ହୋଇ ସେ ଫେରିଆସେ। ଦିନେ ଦିନେ ମେଘ ଅନ୍ଧାରରେ ପିଣ୍ଡା ଉପରେ ବସି ସେ ଭାବେ, ଭଗବାନ ତାକୁ ଦୟାକରି ବୁଦ୍ଧି ଦେଇଛି। ଭାବି ମରିବାକୁ ଯେ କଥାଗୁଡ଼ାକ ଆପଣା ଆପେ ଛନ୍ଦି ହୋଇଯାଏ, ଯୋଖି ହୋଇଯାଏ, ଫଳାଫଳର ଚିତ୍ର ଆଙ୍କିଦେଇ ମନକୁ କଷ୍ଟ ଦିଏ। ଏତିକି ସାନ ବୟସରେ ଅଭିଜ୍ଞତା ତାର ଅଳ୍ପ ହୋଇନାହିଁ। ଦକ୍ଷିଣର ସହର ତଳି କେତେ ସୋମାୟା ସାଙ୍ଗାନ୍ନା ପେଣ୍ଟାୟା। ଭାବେ ପୁରୁଷର ସ୍ୱଭାବ ଏହିପରି। ତାର ଅଭାବ ମେଣ୍ଟିଗଲେ ସେ କୁଆଡ଼େ ଉଡ଼ି ଚାଲିଯାଏ। ସ୍ତ୍ରୀର ସ୍ୱଭାବ ତାର ଓଲଟା। ଯେତେ ସେ ଚିହ୍ନେ ସେତେ ସେ ଆଉଜି ପଡ଼େ। ମନେ ପଡ଼େ ସଖୀ ପାଡ଼ିଥିଲି ଆମର ଉପଦେଶ। ଆଡ଼େ ହୋଇ ରହ, ଦୂର ଦୂର କର, କେବେ ତୁ ଜିତିବୁ। ସେମାନେ ହାରିବେ ତେବେ ତୁ ହସିବୁ। ସେମାନେ କାନ୍ଦିବେ ନାକେଇବେ ତୋରି ପାଦ ତଳେ କିଣା ଚାକର ହୋଇ। ସଖୀ ପାଡ଼ିତେଲି ଆମା ସୁନ୍ଦର ସତ, ଅଣ୍ଟାକୁ ସୁନାପାଇଟି କରିଛି, ବାହାରକୁ ବାହୁଟି, କିନ୍ତୁ କେଡ଼େ ନିର୍ଦ୍ଦୟା ହୃଦୟହୀନା ସେ। କଂସାର ଚମୁଲେଟା ପରି ପିଟିଲେ ଟାଇଁ ଟାଇଁ ବାଜେ। କହେ ଏଇ ନୀତିରେ ଚାଲି ଥରେ ପ୍ରାଣଟା ପୋଡ଼ିବା ପରେ ପାଉଁଶ ଉପରେ କୋଠାଘର ତୋଳି ପାରିଲି। ଭଲ ଅଛି ମୁଁ। ଦେଖ, ଶିଖ। ଶିଖି ହେଲା ନାହିଁ। ଯାହାର ଗଢ଼ଣ ଯେପରି। ଦିଉଡୁ ସାଉନ୍ତାକୁ ହସରେ ଉଡ଼େଇବାକୁ ଚେଷ୍ଟା କରୁ କରୁ ଆପେ ଫାଶରେ ପଡ଼ି ପାଦ ଗଳେଇ ଦେଇଥିଲା ସେ। ଖାସ୍ ଏଇ ପେଟ ପାଇଁ ଅନ୍ୟାନ୍ୟ କନ୍ଧୁଣିମାନଙ୍କ ପରି ପିଠିରେ ପିଠି ପଖିଆ ବା ତର୍ଲା ବାନ୍ଧି ମୁଣ୍ଡରେ ଛତଡ଼ି ପକେଇ ବରଷାରେ ତିନ୍ତି ସେ ଯାଏ ବରଷାରେ ବିଲକାମ କରି। ପର୍ବତ ଉପରେ ଜମିତାଡ଼ି। ସବୁ ଅଭ୍ୟାସ ହୋଇଯାଉଛି ହାତରେ ବିଣ୍ଡି, ପାଦର ଚମଡ଼ା ଖାଲିଖିଆ କଣା ଚାଲୁଣି ପରି। କେଉଁଦିନ କାହାର ଜମିରେ କାମ, ବୁଣା ରୁଆ ବଛା ନାଲିଆ ମରା। ଆଉ କେହି ତାକୁ ଥଟ୍ଟା କରୁନାହାନ୍ତି। କେହି ଅନଉ ନାହାନ୍ତି ନୂଆ ଲୋକକୁ କଳିବା ପ୍ରବୃତ୍ତିରେ। ରାଣ୍ଡି ଛୁଣ୍ଡି ଘର ତାଙ୍କର, ଘରର ଗଣନା। ସେମାନେ ଗାଁର ହତଭାଗ୍ୟ ରଇତ। ବୁଢ଼ୀଟିଏ ତାର ଝିଅ କେବଳ ମଜୁରିଆ। ଦଳଯାକର କରୁଣାର ପାତ୍ର ବେଶି ମିଶିପାରେ ନାହିଁ। ସାଉନ୍ତା ହାରଗୁଣା କନ୍ଧକୁ ଉପର ମୁହଁରେ ଚାହିଁପାରେ ନାହିଁ। ହେଉ ପଛେ ସେ କୌପୀନ ପିନ୍ଧା କନ୍ଧ। ସେ ପୁରୁଷ, ସେ ତାର ଗୁମର ଜାଣେ। ନିଛାଟିଆ ସହାନୁଭୂତିହୀନ ଏ ବର୍ଷା ଋତୁ ପରି ସନ୍ତସନ୍ତିଆ କାନ୍ଦରା ପୁଚୁ ପୁଚୁ ତାର ଜୀବନଟା ବିତି ଯାଉଛି କେଉଁ ହତଭାଗ୍ୟ ମାଳଭୂମି ଉପରେ। ଆଶାର ଆଲୁଅ ଝଲକେ ଦେଖା ନାହିଁ। ଯୁଆଡ଼େ ଚାହିଁଲେ କେବଳ ବନସ୍ତ ମେଘ ଝୋଲା ନାଳିଆ। ଅନ୍ଧାର ଭିତରେ ଦୁଲୁ ଦୁଲୁ ପାଣି ଓଲଟା ପୃଥିବୀ। ଖାଲି ପବନ ଆଉ ବରଷା। କି ଶୀତ! ସାହସ ସ୍ଫୁରେ ନାହିଁ। ବାଟ ଦିଶେ ନାହିଁ। ପରିସ୍ଥିତି ମାଟିରେ ଚାପି ହେଇ ବେକକୁ ନୁଆଇଁ ଦିଏ କେବଳ ଆଉ ସମସ୍ତିଙ୍କ ପରି କଳ ପରି କାମ କରି ଯିବାକୁ। କେବଳ ଦିନ ବିତେଇବାକୁ ପଡ଼ିବ। କେବଳ ଭାଗ୍ୟବାଦୀ ନଗଣ୍ୟ ମଣିଷ, ମୂଷାପରି ମଣିଷ, ବିଲୁଆ ପରି ମଣିଷ। ସେ ଆଶାର ଲଙ୍ଗର ଉଠେଇ ନେଇ ପ୍ରକୃତିର ତୋଡ଼ରେ ଭାସି ଚାଲିଯାଏ, ଉଡ଼ି ଚାଲିଯାଏ। କପାଳରେ ଯାହା ହେଉ। ସେ ଆପଣାର ବଡ଼େଇ କରି ଶିଖି ନାହିଁ। ବାଦ ବୁଦିଆ କରି ଗୋଟି ଗୋଟିକିଆ ହୋଇ ବଢ଼ି ଶିଖି ନାହିଁ। ଅଲଗା ହୋଇ ଯୁଦ୍ଧ କରି ଶିଖି ନାହିଁ। ମୂଲ ଦେଇ ଶିଖି ନାହିଁ। କେବଳ ଘୁଷୁରି ପଲ ପରି ଗୋଠର ଜୀବନ ତାଙ୍କର। ଗୋଠରେ ଚାଲି କୋଠରେ ଚଳି ପରସ୍ପର ନିଃଶ୍ୱାସର ତାତିରେ ଉଷୁମ ହୋଇ ବର୍ଷା ଆଉ ଶୀତକୁ ପାରି କରିବାର ଚଳନ। ଗୋଠ ଭିତରେ ଧନୀ ଦରିଦ୍ରର ଭେଦ ନାହିଁ। ବଳୁଆ ଭେଦ ନାହିଁ। ସମସ୍ତେ ସମାନ। ଏକାପରି ଗନ୍ଧ, ଏକାପରି ଅଧାଲଙ୍ଗଳା, ଏକା ଭାବ, ଏକା ଧ୍ୟାନ। ସମସ୍ତେ ମିଶି ପାଳି କରି ସମସ୍ତିଙ୍କ ଜମି ବି ତାସ କରି ଦିଅନ୍ତି। ପଇସାର ମୂଲ୍ୟ ନାହିଁ। ପଇସା ଉପରେ ଗର୍ବ ନାହିଁ। ଅଣ୍ଟାକୁ ଗୋଟାଏ ସୁନାର କମରପଟି, ହାତକୁ କଙ୍କଣ। କି ଜଣା ଏ ମୁରୁଖ କନ୍ଧକୁ କି ଗର୍ବ କାଠ ହୋଇ ରହିଛି ତହିଁରେ। ମୂଲ ଖଟୁ ଖଟୁ କିଏ ଏଠି ଦିଏ କେବଳ ମାଣ୍ଡିଆ, କିଏ ଦିଏ କେବଳ ମଦ, କିଏ କେବଳ ଧୁଙ୍ଗିଆ।
ତେଣୁ ଏ ଅନ୍ଧରାଇଜରେ ସୁନ୍ଦରୀକୁ ବଶ କରିବାକୁ କେହି 12 ହାତୀ ଦକ୍ଷିଣୀ ଶାଢ଼ୀ ଉପହାର ଦିଏ ନାହିଁ, କେହି ଟଙ୍କା ଦେଖାଏ ନାହିଁ। ଆଦର କରି ସୁଆଗ ପରି ଆପଣର ସମ୍ପତ୍ତି ବାଡ଼ିର ବଖାଣେ ନାହିଁ। ମୂଲ୍ୟ ନାହିଁ, ମୌଜ ନାହିଁ। ପଶୁ ପଶୁଠୁ ଅଧମ ଏମାନେ। ସଭ୍ୟ ଆଖରେ ପିଓଟି କନ୍ଧୁଣୀ ବିଚାର କରି ଦେଖେ, ତାର ଛଇଛଟକ ଏଠି ବ୍ୟର୍ଥ। ତଥାପି ମିଣିଆପେଉର ସାଉଁତାକୁ ସେ ଭଲ ପାଇଥିଲା। ସେହି ନିର୍ବୋଧ ପଶୁ, ବଳିଷ୍ଠ ପଶୁ ତାର ହାତ ଚାଟିଥିଲା। ବଡ଼ ବଡ଼ ଆଖିରେ ମୁହଁକୁ ଅନେଇ ସତେକି କହିଥିଲା, ବତେଇ ଦେ, କେମିତି ମୁଁ ମରିବି ଯେ ଦେଖିଲେ ତୁ ହସି ହେବୁ। ତୁ କହିଲେ ଏ ପର୍ବତକୁ ବାରମ୍ବାର ଭୁସି ଭୁସି ମୁଁ ମାରିପାରେ, ଗଛ ଓପାଡ଼ି ପାରେ, ଦୂରରୁ ମାଡ଼ି ଆସି ସିଂଘରେ ଢାଲ ଲଗାଇ ବଡ଼ ବଡ଼ ପଥରକୁ ମୂଳରୁ ତାଡ଼ି ଖୁରାରେ ଛାଟି ଝୋଲାରେ ଗଡ଼େଇ ଦେଇପାରେ। ଦେଖିବୁ କି ଥରେ? ସେହି ବଳିଷ୍ଠ ପଶୁକୁ ସେ ଭଲ ପାଇଥିଲା। ଗଛପତରର କୁଦ କୁଦ ଅଜଣା ଦୁନିଆ ଭିତରେ ତାର ଗୋଟିଏ ବୋଲି ବନ୍ଧୁ, ମିଣିଆକା ଦିଉଡୁ ସାଉଁତା। ମାର ମନ ଖୁସି ହୋଇଥାନ୍ତା, ହିକୋକ ହାଗୁଣା ପିଲାର ଗର୍ବ ଖର୍ବ ହୋଇଥାନ୍ତା, କନ୍ଧ ସମାଜରେ ନାଁ ଡାକ ହୋଇଥାନ୍ତା। ଏଇ ବରଷା ଶୀତରେ ମାଙ୍କଡ଼ସା ସାତକାମୁଡ଼ା ମେଞ୍ଚି ମେଞ୍ଚି ଶୁଖିଲା ପତ୍ର ଗୁନ୍ଥା ହୋଇଥିବା ଖୋଳ ବର୍ଷାତିରେ ଦେହର ତାତି ବଞ୍ଚେଇ ଅଣେ ବଣେ କାଦୁଅରେ ଖଟି ମରିବାକୁ ହୋଇନଥାନ୍ତା ପରା। ସାଁ ଗନ୍ନା ସୋମାନାୟଙ୍କର ପରି ନୁହେଁ ସେ, 7 ଜନ୍ମରେ ହୋଇପାରିବ ନାହିଁ। କିନ୍ତୁ ଏଠି ସେମାନେ ମିଳିବେ ନାହିଁ। ଦିନ ଶେଷରେ ଧୂଆଁ ଆଉ ମଦ ବାସ୍ନାରେ ଚେତାବୁଡ଼ା ଗୋଷ୍ଠୀର ପଙ୍ଗତକୁ ଯାଇ ନ ପାରି ମନ ମାରିଦେଇ ଆପଣା କୁଡ଼ିଆରେ ସେ ବସି ରହେ। କାଲୁଆ ପାଣିଖିଆ ମୁହଁ ଉପରେ ତେଲ ମାରିବାକୁ ହାତ ଚଳେ ନାହିଁ। ମୁଣ୍ଡ ବାନ୍ଧିବାକୁ ଭୁଲିଯାଏ। ମୋଟା ମଇଳା ଖଦି ପିନ୍ଧି ମେଞ୍ଚା ହୋଇ ବସି ରହେ। ଅବିରାମ ବର୍ଷାର ଶବ୍ଦ ଶୁଣି ନିଦ ହୁଏ ନାହିଁ। ସଞ୍ଜ ପହରେ ହାଇଁପାଁ ହୁଏ ମନେ ମନେ। ତୁଣ୍ଡରେ ପଦେ କଥା ନାହିଁ। ତାର ମନର ଅଭିମାନକୁ ଉପହାସ କରି ସେହି ବର୍ଷା ରାତିରେ କାହା ଘରୁ ଢୋଲ ମାଦଳ ଶୁଭେ, କାହା ଘରୁ ଯୋଡ଼ି ବଇଁଶୀ ଶୁଭେ। ମାଟିଏ ଝିଅଟିଏ ଦିହେଁ କେବଳ। ମା'କୁ ସହି ହୁଏ ଯେତେବେଳେ ସେ ପଚାରେ ନାହିଁ, ସାକୁଲେ ହୁଏ ନାହିଁ, କହେ ନାହିଁ, କାହିଁକି ଏକୁଟିଆ ବସିଛୁ ଝିଅ, ଯାଉନୁ ସାହିକୁ। କିନ୍ତୁ ଗୁମ୍ସାନି ଆସି ଜୁଟେ। ସଳ୍ପୁ କନ୍ଧ ସଙ୍କୁଳି ଆସେ ଉପଦେଶ ଦେବାକୁ ଚେକା ମାଡ଼ି ବସି ପଡ଼େ। ଝିଅର ମୁହଁ ଉପରେ ବାରମ୍ବାର ସେହି ଅନ୍ଧ ରାତିରେ ପାଣିଆ ଦିଶାରୀକୁ ପଚାରେ। ତାରାମାନଙ୍କୁ କିଛି ଜବାବ ମିଳିଲା ଦିଶାରୀ? ଏଇ ପିଓଟିର କପାଳର ଭଲମନ୍ଦ ବିଷୟରେ? ବିଷ ପରି ଲାଗେ। ଛାଟିପିଟି ହୋଇ ପଳେଇ ଯିବାକୁ ଇଚ୍ଛା ହୁଏ। କିନ୍ତୁ ବାଟ ଅନ୍ଧାର, ମାଳୁଆ କନ୍ଧ ବସ୍ତି, କୁଆଡ଼େ ଯିବ ସେ? ମେଘୁଆ ପାଗ ଯହୁଁ ଯହୁଁ ବଢ଼ି ଚାଲେ, ଖାଲି ମନେ ପଡ଼େ ଦିଉଡୁ ସାଉଁତା। ନିବୁଜା ମନର ଦାବି ରଖିଥିବା ଇଚ୍ଛା ତାକୁ ନିଠେଇ ନିଠେଇ ଗଢ଼େ, ଦମ୍ଭ ଦିଏ। ନିଶ୍ଚେ ସେ ଆସିବ। ମନେ ମନେ କେତେ ଖେଳେ ଖେଳେ। କେତେବେଳେ ଛାତି ଦମ୍ ଦମ୍ ପଡ଼େ, କାନମୁଣ୍ଡା ତାତିଯାଏ, ପୁଣି ସବୁ ଦବିଯାଏ, ଶୁଖିଯାଏ। ମୁହଁରୁ କଳାପାଣି ନିଗିଡ଼ି ପଡ଼େ। ମାଳର ବରଷାକୁ ଅନେଇ ଅନେଇ ପିଓଟି ଭାବେ, ସେ ଆସିବ ନାହିଁ, ବରଷା ଫାଟିବ ନାହିଁ, ପିଓଟି ଏଇଠି ମରିବ। ଅନ୍ଧାର ସରିବ ନାହିଁ, ସୂର୍ଯ୍ୟ ଆଉ ଦିଶିବ ନାହିଁ। ସ୍ୱୀକାର କରେ ମନକୁ ମନ। ସେ ସାନ ନୁହେଁ, କିନ୍ତୁ ତାକୁ ଫୁଲକମ କରି ନଚେଇ ପାରନ୍ତା ନାହିଁ। ଦକ୍ଷିଣର ସହରତଳିରେ କେତେ ଶିକ୍ଷା, କେତେ ଉପଦେଶ ପାଇ କଠିନ ଜୀବନର ନିର୍ମମ ସଂଘର୍ଷ ଭିତରେ ସେ ଶିଖି ଶିଖି ସେ ମଣିଷ ହୋଇଥିଲା। ପରୀକ୍ଷା ଦେଇଛି, କେତେ ଥର ଜିତିଛି। ଜିତି ଜିତି ସମସ୍ତଙ୍କୁ ଭଗେଇ ଦେଇଛି। ଆଜି ସେ ଜିତା କେବଳ ପରାଜୟ, ଜୀବନ ନିଛାଟିଆ। କିନ୍ତୁ ଭାବିଥିଲା ପରା, ମୋର ବୟସ ତାର ସରିଛି। ଅଳ୍ପ ବୟସରେ ଅଭିଜ୍ଞତାରେ ପାକଳ ହୋଇଛି ମନ। ଯେଉଁ ସମାଜରେ ସେ ବଢ଼ିଥିଲା, ସେଠି ହାତୁଡ଼ିରେ ପିଟି ପିଟିକା ମୋହ ଭାଙ୍ଗି ଦିଆହୁଏ। ବେପାରୀର କାଳ, ମନର ରୋଗ, ଦେହର ରୋଗ ସେହି ମୋହ। ଜୀବନର ସ୍ତର ଉପରେ ଆସ୍ତେ ଆସ୍ତେ ଗଡ଼ିଯିବା। ସବୁଠି ଲାଭ ଉଠେଇ ନେଇ କୌଣସିଠି କ୍ଷତି ନ ଦେଇ, ଅଟକି ନ ରହି, ତଳକୁ ନ ବୁଡ଼ି, ହାତକୁ ହାତ ହୋଇ ଉପହାର ଗୋଟେଇ ଗୋଟେଇ ଚାଲିବା। ଦିନଯାକର ଅନୁଭୂତି ଏକାଠି କରି ଆର ଦିନକୁ ଶୁଖିଲା ଫୁଲଦାନୀର ଶୁଖିଲା ଫୁଲ ପରି ସେଗୁଡ଼ାକ ଫୋପାଡ଼ି ଦେବା। ନୂଆ ଫୁଲ ତୋଳିବା। ଏହି ମାଲ୍ୟାଣୀ ସମାଜ ଭିତରେ ସେ ବଢ଼ି ଆସିଥିଲା। କାହିଁ ସେ ଶିକ୍ଷା, କାହିଁ ସେ ସଂଯମ? କେଉଁ ଛଟକରେ ଆପଣାକୁ ଉଜାଡ଼ି ଦେଇ ବସିଲା ସିଏ? ମନକୁ ପଚାରେ, ଛାତିକୁ ପଥର କରିବାକୁ ଚେଷ୍ଟା କରେ। କିନ୍ତୁ ମଣିଷ ପଥର ନୁହେଁ। ମଣିଷର ଦେହ ରକ୍ତ ମାଂସର। ମଣିଷ କଳ ନୁହେଁ। ଭୁଲ ହେବା ତାର ସ୍ୱାଭାବିକ।
ପିଓଟି ଅଥୟ ହୁଏ ମାଳଦେଶର ପୁରୁଷ ତା ଆଖିରେ ମିଣିଆକା ଦିଉଡୁ ସାଉଁତା। ଆଷାଢ଼ ଯାଉଛି ତାର ଘଣ୍ଟା କନ୍ଧଙ୍କର ଆମ୍ବଟାକୁଆ ଛେଚା ପର୍ବ। ଟାକୁ ପର୍ବ ବାଘ ଦେବତାର ପୂଜା। ଅକାଳେ ସକାଳେ ରକ୍ତ ପାଣି ଫଟେଇ ଦେଇ ବନସ୍ତ ଭିତରୁ ବାଘ ଦେବତା ରଡ଼ି ଶୁଭୁଛି। ତାକୁ ଶାନ୍ତ କରିବାକୁ ପଡ଼ିବ। ପୁଣି ନିର୍ଘଣ୍ଟ ଅନୁସାରେ ବିଧାନ କନ୍ଧ ଡିସାରି ରୋହିଣୀ ଯୋଗ ଧରିଦେଲା। ଜାନି ଆଉ ଡିସାରିଙ୍କ ମନ୍ତ୍ର ବେଜୁଣର କିଳି କିଳା ଓ ନାଚ। ଆମ୍ବଟାକୁଆ ଏକାଠି କରି ଛେଚି କୁକୁଡ଼ା ଛୁଆର ବେକ ଛିଣ୍ଡେଇ ଭୂଇଁରେ ତା ରକ୍ତ ଢାଳି ରନ୍ଧା ମଦ ଢାଳି ବାଟରେ ଆଣ୍ଠୁଏ ଉଞ୍ଚ ଛାମୁଡ଼ିଆ ଉପରେ ଫୁଲ କୁକୁଡ଼ା ଡିମ୍ବ ଭାତମୁରୁଜ ଥୋଇ ଗାଁ ପାଖ ବର ଭିତରେ ଢୋଲ ମାଦଳ ବଜେଇ ଟାକୁ ପର୍ବ ଉଜୁଆଁ ହେଲା। ଗଛ ମୂଳେ ବାଘ ଦେହ ପରି ଚିତ୍ର ହୋଇଥିବା କାଠର ଖଣ୍ଡା ବର୍ଚ୍ଛା। ଭାର ଭାର ଆମ୍ବଟାକୁଆ ସାଇତା ହୋଇ ରହିଲା। ଖାଦ୍ୟ ସରିକଲେ ଆମ୍ବ କୋଇଲି ଯାଉ ହେବ। ତେନ୍ତୁଳି ମଞ୍ଜି ଭିତରେ ଶସ ଯାଉ ହେବ ରନ୍ଧା ହେବ। ସଳପ ଗଛର କାଠ ଭିତରୁ ଛେଚିଲେ ଯେଉଁ ଧୂଳି ବାହାରେ। ଟାକୁ ପର୍ବ ଗଲା। ବାଘ ଦେବତାର ଶାନ୍ତି ନାହିଁ। ଖବର ଆସୁଛି ଭିତରେ ବନ୍ତ ବାଘ ଧରି ଧରି ଗୋରୁ ଖାଇଯାଉଛି। କେଉଁଠୁ କେଉଁଠୁ ଗୋଟିଏ ଗୋଟିଏ ମଣିଷ। ଚମ୍ପି ସାହୁକାରର ମଇଁଷି ଗୋଠ ଜଗୁଆଳି ଦୁଇଜଣ ଗଲେ। ଖାଲକଣାର ବାରିକ ବୁଢ଼ା। କୁଟିଂ ଗାଁର ଲୋକେ ଲଛିପୁର ହାଟକୁ ଆସୁଥିଲେ। ଗୋଟିଏ କମ୍ହାରକୁ ମହାବଳ ଉଠେଇ ନେଇ ଗଲା। ବଡ଼ଶଙ୍କା ଗାଁର କିଏ ଜଣେ କନ୍ଧ ବାଘ ହାବୁଡ଼େ ପଡ଼ିଥିଲା। ଓଡ଼ିଆ ନଳି ଫୁଟେଇ କପାଳ ଥିଲ ବୋଲି ପଳେଇ ଆସି ପାରିଲା। ମେଘୁଆ ଦିନରେ ବାଘର କଥା କେମିତି କେମିତି ଖବର ଚହଟି ଆସେ। ପହଞ୍ଚିଲା ଲୋକେ ମଲା ଲୋକଙ୍କ କଥା ଭାବି ଯୋଡ଼ା ପାପୁଲି କପାଳରେ ବାଡ଼େଇ ଦେବତାଙ୍କୁ ଜୁହାର କରନ୍ତି ବିପଦ ନ ପଡ଼ୁ। କାମ ବନ୍ଦ। ଭୀଷଣ ବରଷା ଚେତାବୁଡ଼ା ବରଷା। ପିଓଟି ପଚାରେ କେତେ କାଳ ଏ ଲାଗି ରହିଥିବ ମା? ତାର ପ୍ରଶ୍ନର ତୀବ୍ର ଅଭିମାନର ସ୍ୱର ମା ପାରିପାରେ ନାହିଁ। ଭରସା ଦେଇ କହେ ଆଉ କେତେ ଦିନ? ଅତି ବଳେଇଲେ ବୀମାରଜାକୁ ପୂଜା ଦେଇ ବରଷା କମେଇ ଦେବେ ନାହିଁ କି ଲୋକେ? ପୂଜା ଦେଲେ ମେଘ ବନ୍ଦ ହେବ। ପୂଜା ଦେଲେ ମେଘ ଅଜାଡ଼ିବ। ନୀତି ନିଜେ ପୂଜା ଦେଖି ଦେଖି ପିଓଟି ହଇରାଣ। ଏମିତି ପାଗ ହେଲେ ଏଠି ଆମେ ବଞ୍ଚିପାରିବାଟି ମା? ଦେଖିଲୁ କି ହଟହଟା କ'ଣ ଅଡ଼ୁଆ ଲାଗୁଥିଲା ତଳଦେଶ? ମୋ ମା ଜବାବ ଦେବାକୁ ଖାତିର କରେ ନାହିଁ। ବଣ ମୁଲକରୁ ନୂଆ ଯେଉଁମାନେ ଆସନ୍ତି ଲାଗେ ଲାଗେ 20 ଦିନ 25 ଦିନ ସୂର୍ଯ୍ୟ ନଥିବା ଅନ୍ଧାରି ପାଗ ଦେଖନ୍ତି। ପହିଲେ ଏହିପରି ଭାବନ୍ତି ସେମାନେ। ପରେ ଆରେଇ ଯାଏ। କିନ୍ତୁ ୟାଠୁ ତଳଦେଶ? ବୁଢ଼ୀ ଭାବିପାରେ ନାହିଁ। ଏଡ଼େ ବଡ଼ ଝଡ଼ ବରଷାରେ ମଣିଷ କୁକୁର କୁଙ୍କୁରି କାଙ୍କରି ହୋଇ ଘରେ ଘରେ ମୂଲପାତି ବନ୍ଦ। ତଥାପି ଖାଇବାକୁ ମିଳେ। ଘରେ ନଥିଲେ ସାଉଁତା ଘରୁ ଆସେ। ଆପଣା ଦେଶରେ ଭଲମନ୍ଦ ଘଟିକଲେ ସାହାଯ୍ୟ କରିବାକୁ ସମସ୍ତେ। ସେଦିନ ଦୀପ ଲଗାଣି ରାତି ହୋଇଥାଏ। ତର୍ଲା ତର୍ଲି ଘୋଡ଼ି ହୋଇ ପାଣିରେ ମଚର ମଚର ହୋଇ ଗୁମସାର ବୁଢ଼ୀ ଆସି ପାଟି କଲା ଆଲୋ ପିଓଟିର ମା ଆଲୋ ପାଣିଆଣି ଅଛୁଟି? ପିଓଟି ଘର କୁଡ଼ିଆରେ ରନ୍ଧା ବସିଥାଏ। ଗୁମସାନୀର ଆଗ୍ରହ ଆଜି ବଢ଼ିଛି। ଆଣ ଆଣ ଧୁଙ୍ଗିଆ ଖଣ୍ଡେ ବଢ଼େଇ ଦେ। ଓଃ ଭାରି ଶୀତ। ହଁ ଶୁଣିଲୁଣି ନା? ସାହିର ଖବର କାଗଜ। ବୁଢ଼ୀର ସଉକ ସେତିକି। ଶୁଣିଲୁନି ନା ପିଓଟିର ମା? ମିଣିଆପାୟର ସାଉଁତାର ଦାଦି ଆସିଛି। ପିଓଟି ଚମକି ପଡ଼ିଲା। ଆଜି ଅଛି ତଟକା ଖବର। ତାଜା ଖବର ଭଲ ଖବର। ପିଓଟିର ମା ଆନମନା ହୋଇ କହିଲା ମିଣିଆପାୟର ଲେଞ୍ଜୁ ମ ସରବୁ ସାଉଁତାର ଭାଇ। ଆଃ ଭାରି ଭଲ ଲୋକ ଥିଲା ସରବୁ ସାଉଁତା। ଜଲ୍ଦି କହୁନାହିଁ କାହିଁକି ଏ ବୁଢ଼ୀଟା? ଏମିତି ଘୋର ଝଡ଼ିପାଗରେ ଦାଦି ତ ଖାଲି ଏକୁଟିଆ ଆସିନଥିବ ପଛେ ପଛେ ପୁତୁରା ଅବଶ୍ୟ ଥିବ। କେତେଦିନ ଦେଖିନଥିଲି ମୁଁ। କି ଦଶା ହେଲାଣି ତାର? ଆଃ ସରବୁ ମରିଗଲା ଘରଟା ଉଜୁଡ଼ିଗଲା। ଦେଉଡ଼ୁ ସାଉଁତା କୁଆଡ଼େ ଗଲା? କ'ଣ ଆଣିଥିବ ଏଥର? ସେଇପରି ମୁଆଁ ଭାରେ ଆସୁଥିବ ବୋଧହୁଏ କି ନା। ତାର ଅଭ୍ୟାସ ନୁହେଁ ସିଧା ଆସିବା ପରା। ଶୁଣିଲୁଣି ପିଓଟିର ମା? ଗାଁ ଯାକ ହାଟ ବସିଛି ପରା। କେମିତି ଏ ବରଷାରେ ତିନ୍ତି ବୁଡ଼ି ଆସିଲା। କେମିତି ଜୀବନ ପାଇ ଆସିଲା କାବା କଥା। ସେମିତି ଜ୍ୱରରେ ଗଡ଼ୁଛି। ଶୋଭେନା ଘର ଦୁଆର ମୁହଁରେ କେତେ ସେ ବକିକଲା। ହା ଏଇଆ ଥିଲା ଦିଉଡ଼ୁର କପାଳରେ। ଦିଉଡ଼ୁ ପରି ପୁଅ। କ'ଣ ହେଇଛି ଦିଉଡ଼ୁର? ପିଓଟି ଚିର୍ଚିରେଇଲା। ମା ଦେଖୁଛୁ ତ ସେଥର ଆମ ଘରକୁ ଆସିଥିଲା।
ଗୁମ୍ସାନି କିଛି ନ କହି ଧୂଆଁପତ୍ର ଚୋବେଇଲା। ବଡ଼ ଅବଜ୍ଞାରେ ଅନେଇକଲା ଏ ଝିଅଟାକୁ। ପିଓଟି ତୁନି ହେଲା। ଦୁଡ଼ୁ ଗୁଡ଼ୁ ମନରେ ଅଣନିଶ୍ୱାସୀ ହୋଇ ଅପେକ୍ଷା କଲା। ଦିଉଡ଼ୁ କେବେ ଆସିନାହିଁ। ମନ୍ଦ କଥା। ହଁ, ତା ନ ହୋଇଥିଲେ ଜରୁଆ ଦେହରେ ଆସନ୍ତା ତାର ଦାଦୀ। ଗୁମ୍ସାନି କହି ଲାଗିଲା। ଧୀରେ ଧୀରେ ପିଓଟିର ଦୁଶ୍ଚିନ୍ତା କଟିଯାଇ ଖେଳିଗଲା ଗୋଟିଏ ନୀରବ ହସ। ଗୁମ୍ସାନି କହିଯାଉଛି, ଦିଉଡ଼ୁ ତାର ଦାଦୀକୁ ତଡ଼ି ଦେଇଛି। ତାର ସ୍ତ୍ରୀକୁ ଅତ୍ୟାଚାର କରୁଛି। ମଦ ଆଉ ଉଦ୍ଧତ ପଣିଆରେ କେତେ ଆଇନ ଭାଙ୍ଗି ସାରିଲାଣି ସେ। ନିଷ୍ଠୁର, ନିର୍ମମ, ନୀଚ, ପାଷଣ୍ଡ ଦିଉଡ଼ୁ ସାଉନ୍ତା। ଦୁଇ ବୁଢ଼ୀ ସମାଲୋଚନାରେ ଲାଗିଲେ। ହାରଗୁଣା ସାଉନ୍ତା ମିଣିଆପାଉ ଲେଞ୍ଜୁକୁ ଅଭୟ ଦେଇଛି, ସାହାଯ୍ୟ ଦେଇଛି। ରଇତ ହେବାକୁ ବାଧା ନାହିଁ। ଲେଞ୍ଜୁ ଚାହେଁ ଭଲ ହେଲେ ବଣ ଭିତରେ ଗୋଟେ ତାସଗୁଡ଼ିଆ ଖୋଲିବ। ପୁରୁଣା କାଳିଆ କନ୍ଧ କେବଳ ତଳ ହାତରେ ନେବାକୁ ସେ ଭଲ ପାଏ ନାହିଁ। ଲୋକେ ତାକୁ ପ୍ରଶଂସା କରୁଛନ୍ତି। ଗାଁର ସେ ଅତିଥି। ସମସ୍ତେ କୁତ୍ସା କରୁଛନ୍ତି ଦିଉଡ଼ୁକୁ। ଭଉଣୀକୁ ଅନେଠେଇ ଦେଲା। ଜବାବ ଦେଇ କଥା ଭାଙ୍ଗିଲା। ତାର ବଣକୁ ଅନ୍ୟ ଗାଁର ଗୋରୁ ଗଲେ ଆଉ ରକ୍ଷା ନାହିଁ। କୁଆଡ଼େ ସେ ହଜିଯିବେ। ସବୁବେଳେ ମଦ ପିଇ ଭୋଳ। ଅମଣିଷ। ପିଓଟିର ମନରେ ପ୍ରଥମ ଆଶ୍ୱାସ, ଦିଉଡ଼ୁ ଭଲ ଅଛି। ଦ୍ୱିତୀୟରେ ଉଲ୍ଲାସ। କୌଣସି ଅଛପା କାରଣରୁ ସେ ତାର ସ୍ତ୍ରୀକୁ କି ପୁଅକୁ ଆଉ ଅନଉ ନାହିଁ। ବାକି ଖବର ସବୁ ଭଣ୍ଡାରୀ ଜଳାରେ କଲା। ମନର ଛବିରେ ଏସବୁ ଶୁଣା କଥା କେଉଁଠି ହେଲେ ଖାପି ପାରୁନାହିଁ। ଦିଉଡ଼ୁ ଆସିଲେ ଉଞ୍ଚ ମୁଣ୍ଡ କରି ସବୁ ସେ ବୋଝାଇ ପାରିବ। ଯେତେ ଶୁଣିଲେ ସେ ବିଶ୍ୱାସ ଯିବ ନାହିଁ ଯେ ଦିଉଡ଼ୁ ଖରାପ। କହନ୍ତୁ ଲୋକେ, ମନ ଇଚ୍ଛା। ଦିନାକେତେ ଗାଁରେ ଚାଲିଲା ସେହି ଆଲୋଚନା। ଶୋଭନା ଘର ପିଣ୍ଡାରେ ଅଧେ ବାଉଁଶ ତାଟି ଛାଟି ଦିଆ ହୋଇଛି। ସେଇଠି ଗୋଟାଏ ଲୋକ ବସିଥିବାର ଦେଖାଯାଏ। ଭଙ୍ଗାଭଙ୍ଗି ହୋଇ ଦରବୁଢ଼ା ମଣିଷଟାଏ। ଭୟଙ୍କର ତାର ମୁହଁ। ପିଲାଛୁଆ ପାଖ ପଶନ୍ତି ନାହିଁ। ସ୍ତ୍ରୀ ଲୋକ ଦେଖିଲେ ବିକୃତ ହୋଇ ତାର ଚାହାଣୀ ଲାଖି ରହେ। ବସି ବସି ଧୁଙ୍ଗିଆ ଟାଣେ, ଖୋକୋ ଖକ୍ କାଶେ। ଦିଉଡ଼ୁର ଶତ୍ରୁ ସେ, ଗାଁର ଅତିଥି। ପ୍ରତି ସଞ୍ଜ ବୁଡ଼େ ଗୁମ୍ସାନି ଗୋଟାଇଥିବା ମିଣିଆପାଉ ସାଉନ୍ତା ଘରର ଖବର। କେତେ ସହାନୁଭୂତି ତାର ସ୍ତ୍ରୀ ପାଇଁ, ସନ୍ତାନ ପାଇଁ। ସତେକି ସେମାନେ ଗୁମ୍ସାନିର ପେଟର ଭାବି ଭାବି ମନକୁ ପିଓଟି ବଜାଏ। ଦିଉଡ଼ୁ ସାଉନ୍ତା ଗୁହାଳ ସଫା କରୁଛି, ଘର ଓଳଉଛି। ଅନହୁତି ଦିନେ ସେ ଆସିବ। ଆପଣା କଥା ଭାବିଲେ ବୁଝିପାରେ। ଏତେ ବିପଦରେ ବି ତାର ଗୋଟା ମନ ରହିଯାଇଛି। ସେତିକି ଦୁର୍ବଳତା ଆପଣାର ସେ କ୍ଷମା କରିପାରେ। ତୋଫାନ, ତୋଫାନ। ମେଘ ଆଉ ତୋଫାନ ତୁହାଇ ତୁହାଇ ଚେରରୁ ହଲେଇ ଦେଇ ଧସେଇ ଦେଇ ଯାଏ ସେ। ବାହାରକୁ ଚାହିଁ ହୁଏ ନାହିଁ। ମଣିଷ ଭିତରକୁ ଚାହେଁ, କଳେ, ହେଜେ, ଓଜନ କରେ। ହାଇଁ ପାଇଁ ହୁଏ। ଛଟପଟ ହୋଇ ବୃଥା ଅପେକ୍ଷା କରିଥାଏ। କେବେ କ'ଣ ଘଟିବ ପରା। କେବେ, କେବେ ହେବ? କିଛି ଘଟେ ନାହିଁ ଯାହାକୁ ହାତରେ ଧରି ଆଖିରେ ଦେଖି ସେ କହିବ, ଘଟିଛି ଏତିକି ପାଇଁ ତପସ୍ୟା। ପଦାର ପ୍ରକୃତି କେବଳ ଗୋଟାଏ ପୃଷ୍ଠପଟ ହୋଇ ଦେଖେଇ ଲାଗେ। ମଣିଷର ନିଜର ଚିନ୍ତାଗୁଡ଼ାକ ବରଷାର ଆଘାତ ବାଜି ପ୍ରତିଘାତ କରି ବାଜି ଉଠେ ମନତଳର ବେସୁରା ରାଗିଣୀ, ବିଚ୍ଛନ୍ଦ ବିଛୋଡ଼, ଅସମ୍ପୂର୍ଣ୍ଣ। ଲେଞ୍ଜୁ କନ୍ଧ ଚାଲିଯାଇଛି। ହାଳିଆଠାରୁ, ଗାଈଜଗୁଆଳଠାରୁ, ହାଟର ଲୋକଠୁ କେମିତି କେମିତି ହୋଇ ଖବର ଆସି ପହଞ୍ଚିଛି ଯେ ବନ୍ଦିଖାର ଗାଁରେ ସେ ରହିଛି। ଦିଉଡ଼ୁ ସାଉନ୍ତା ଶୁଣେ, ମତାମତ ଦିଏ ନାହିଁ। ପୋଡ଼ ପରି ଗୁମ୍ ହୋଇଥାଏ। ଅଳ୍ପ କଥା କହେ। ପିଣ୍ଡା ଉପରେ ଥିର ହୋଇ ବସି ଗୋଟାକୁ ଗୋଟା ଧୁଙ୍ଗିଆ ପିକା ଭଂସ କରେ। ସବୁ ତାକୁ ବିରକ୍ତ ଲାଗେ। ଗାଁରେ ସବୁ କଥା ସମସ୍ତେ ଜାଣନ୍ତି। ଭଲ କି ମନ୍ଦ ଆଲୋଚନା କରିବାକୁ କେହି ଆସେ ନାହିଁ। ଘଟଣା ଘଟିଗଲା। ଲେଞ୍ଜୁ କନ୍ଧକୁ ସେ ତଡ଼ିଦେଲା। ମନ ଅପେକ୍ଷା କରେ ଗାଳି ଦିଅନ୍ତା କି କେହି। କେହି ଆସି ଧମକନ୍ତା, ସେ କୈଫିୟତ ଦିଅନ୍ତା, ବୁଝନ୍ତା। କେହି ପଚାରେ ନାହିଁ। ଏ ବାଟେ ଗଲାବେଳେ ସେଦିନ ଜାମ୍ବା କନ୍ଧ ମେଣ୍ଟାଇ ମେଣ୍ଟାଇ ଯାଉଥିଲା। ବୁଢ଼ା ଜାମ୍ବା କନ୍ଧ ବାର୍ଦ୍ଧକ୍ୟପ୍ରତି ତାର ପୂର୍ଣ୍ଣ ସହାନୁଭୂତି। ତଳକୁ ତଳକୁ ଢିଲେଇ ଦେଇ ଦିଉଡ଼ୁ ସାଉନ୍ତା ଅପେକ୍ଷା କରି ରହିଲା। ଜାମ୍ବା କନ୍ଧ ଅଟକିଲା ନାହିଁ। ଦିନଯାକ କ'ଣ ସେ ବସି ଭାବେ। ପୁୟୁ ଦେଖିଯାଏ। କହିବାକୁ ସାହସ ସ୍ଫୁରେ ନାହିଁ। ଦିଉଡ଼ୁ ଚାହିଁଥାଏ। ସେହି ଘରେ ଲେଞ୍ଜୁ କନ୍ଧର ଖଟିଆ ପଡ଼ିଛି। ଛିଣ୍ଡା ଲୁଗାପତ୍ର ପଡ଼ି ଓହଳିଛି। କାନ୍ଥକୁ ଲାଗି ଡେରା ହୋଇ ରହିଛି ପୁରୁଣା ଫଟା ତର୍ଲା ତର୍ଲି। ସେହି ଘରେ ତାର ବାଡ଼ିଟା ଅଛି। ଏହି ପାରାଖୋପ ଭିତରୁ ସକାଳୁ ଉଠି ମଣିଷଟାଏ ପଦାକୁ ଯାଉଥିଲା। ଯାହା କଥା ଥରକୁ ଥର ଦିଥର ସେ ଭାବିବାକୁ ମନ ଦେଇ ନାହିଁ।
ରାଗରେ, ଈର୍ଷାରେ, ଅବହେଳାରେ ଯାହା ସଙ୍ଗେ ମନର ବଦଳ ଉଦଳ। ଖାଲି ଘରକୁ ଥୋବରା ମୁହଁରେ ଅନେଇ ରହିବାକୁ ମନ ହୁଏ। ଘର ଖଣ୍ଡ ସେହିପରି ପଡ଼ିଛି। କେବଳ ପରିଷ୍କାର କଲାଭଳି ଅତୀତର ସ୍ମୃତି ମିଶା ଗୋଟାଏ ନଥିଲା। ମଣିଷର ଛାଇଟା ସେଠି। ଘର ଛାଇ ତଳେ ଘରଚଟିଆ ଉଡ଼ାଉଡ଼ି ଲାଗନ୍ତି। ଫମ୍ପା ଶୂନ୍ୟ ସେହି ଦିଉଡ଼କୁ ଜବାବ। କେତେ ଦିନ ଗଲାଣି? ନା, କେତେ ବର୍ଷ ହୋଇଗଲାଣି। ସେହିପରି ବରଷା ସମୟକୁ ସେ କଳେ ନାହିଁ। କରପଟିଆ ହୋଇ କେମିତି ଲେଞ୍ଜୁକକାର ବଖରା। ମୁହଁପଟେ ମାଳର ଅନ୍ଧାର ମେଘର ସର। ଗୋହିରୀରେ ପାଣି, ପଛଆଡ଼େ କଳ ପରି କାମ କରିଯାଉଛି ସ୍ୱାସ୍ଥ୍ୟହୀନା ଗୋଟାଏ ସ୍ତ୍ରୀ। ତାର ପୁରୁଷ ପଣିଆରୁ ପୂର୍ଣ୍ଣଚ୍ଛେଦ। ଗୋଟାଏ ପିଲା ଯେ କାନ ଅତରା ପକାଏ। ଚାରିଆଡ଼େ ବିଦ୍ରୂପ ଆଉ ଧିକ୍କାର। ଲୁଚି ଲୁଚି ଛପି ଛପି ମନକୁ ବିନ୍ଧେ। ଗୁମ୍ ହୋଇ ଦେଉଡ଼ି ବସେ। ଦସ୍ୟୁ କୁକୁରକୁ ବି ପିଟେ ନାହିଁ କି ତଡ଼େ ନାହିଁ। ପଛଆଡ଼େ ଶୀତରେ ରୁମ ଟାଙ୍କୁରି ଦେଇ ଦସ୍ୟୁ କୁକୁର ଶୋଇ ରହେ। କେତେ ଯୁଗ ପଛଆଡ଼େ ଶୀତରେ ରୁମ ଟାଙ୍କୁରି ଦେଇ ଦସ୍ୟୁ କୁକୁର ଶୋଇ ରହେ। କେତେ ଯୁଗ ହୋଇଗଲାଣି। ସେହି ପହିଲି ଦିନ ପରି ମଦ ଠେକିଏ ନେଇ ବାରିକା ସେ ସଞ୍ଜରେ। ଦିଉଡୁ ସାଉନ୍ତା ଗର୍ଜନ କରେ। ବାରିକ୍ ବାରିକ୍ ବଢ଼େଇ ଦିଏ। ତାପରେ ଆଉ କଥାଭାଷା ନାହିଁ। ବାରିକ୍ ଆତ୍ମରକ୍ଷା କରି ଜାଣେ। ମଦ ପିଇ, ଅନ୍ଧାର ପିଇ, ଅନୁଶୋଚନା ପିଇ ଦିଉଡୁ ସାଉନ୍ତା ପ୍ରସ୍ତୁତ ହୁଏ। ଘଟଣା ଘଟିବ। କେମିତି ଅନ୍ଧାର ବଢ଼ି ଲାଗିଛି ଆତଯାତ ବନ୍ଦ। କ୍ଷେତରେ ଫସଲ ଆପେ ବଢ଼ୁଥିବ ଯେଝା ଘରେ ଯେଝା। ଦିଉଡୁ କେବଳ ଉଦାସ ହୋଇ ବସୁଛି। ଭାବିବାକୁ ତର ମିଳିଛି। ଗୋଳମାଳ କରିବାକୁ କେହି ନାହିଁ। ସମାଜ ତାକୁ ଭୁଲିଛି। ସେଦିନ ସଞ୍ଜରେ ବରଷା କମିଥାଏ। ଘୋର ଅନ୍ଧାର। ବାରିକର ବେଳ ଗଡ଼ିଗଲାଣି। ସାହିର ପିଣ୍ଡାରେ ଘରୁ ଘରୁ ଆଲୁଅ ଧାସ ଛିରିକି ପଡ଼ିଥାଏ। ଅନ୍ଧାରରେ କିଏ ଜଣେ ଆସୁଛି। ହେଇ, ମଦର ବାସ୍ନା। ସେଦିନ ସଞ୍ଜରେ ବରଷା କମିଥାଏ। ଘୋର ଅନ୍ଧାର। ବାରିକର ବେଳ ଗଡ଼ିଗଲାଣି। ସାହିର ପିଣ୍ଡାରେ ଘରୁ ଘରୁ ଆଲୁଅ ଧାସ ଛିରିକି ପଡ଼ିଥାଏ। ଅନ୍ଧାରରେ କିଏ ଜଣେ ଆସୁଛି। ହେଇ, ମଦର ବାସ୍ନା। ଦିଉଡୁ ସାଉନ୍ତା ଓହ୍ଲେଇ ପଡ଼ିଲା ଦାଣ୍ଡକୁ। ସାଉନ୍ତା! କିଏ ରେ? ମୁଁ ସୁନା ଦେଇ। ମଦ ଆଣି ଦେଇଛି। ବାରିକ୍ କୁଆଡ଼େ ଗଲା? ଛାତିପଦାକୁ ଘରେ ଶୋଇଛି ସାଉନ୍ତା। କେବଳ ଗୋଟାଏ ଅନ୍ଧାରର ଆକୃତି, କିଛି ଦିଶୁନାହିଁ। ମଦ ଠେକି ନେବାକୁ ହାତ ବଢ଼େଇ ଦେଇ ହାତରେ ପଡ଼ିଲା ସୋନାଦେଈର କଅଁଳ ବାହା। ଗୋଲ ଗାଲ, ନରମ ମାଂସ। ଖୁଣ୍ଟ ପରି ଠିଆ ହୋଇ ରହିଛି ଆକୃତିଟା। ଆଡ଼େଇ ହଉନାହିଁ। ଆଣିଛୁ? ସେମିତି ହାତରେ ଧରି ରହି ପୁଣି ହାତ ଉଠେଇ ନେଇ ମଦ ଠେକୁକୁ ଦିଉଡୁ ଧରିଲା। ଟିକିଏ ପିଇଲା। ପଚାରିଲା, ଆଜି ତୁ ଆଇଲୁ? ତୋର ବର? ବୁଢ଼ାର ଛାତିରେ ତେଲ ଘଷି ଦେଉଛି। ତୁରୁଞ୍ଜା ପିଲା। ଅନ୍ଧାରରେ ହସ ଶୁଭିଗଲା। ମଦର ଉଷୁମ ରକ୍ତରେ ଖେଳିଗଲା। ହସି ହସି ସୋନାଦେଈ କହିଲା, ତୁରୁଞ୍ଜା ଡରିଲା। ହଉ, ମୁଁ ଯାଉଛି ସାଉନ୍ତା। ଦିଉଡୁ କିଛି ହେଲେ କହିଲା ନାହିଁ। ଅନ୍ଧାରୀ ଛବିଟା ଦିପାହୁଣ୍ଡ ଯାଇଛି କି ନାହିଁ ଡାକିଲା, ହେ। ସୋନାଦେଈ ଅଟକିଲା। ଦିଉଡୁ ତାର ପିଛା ନେଲା। ଆଜି ଏତେ ଦିନକେ ଘୋଡ଼େଇ ରଖିଥିବା ମନ ଭିତରେ ଅନ୍ଧାରୀ ପାହାଡ଼ ତଳେ ସୁଅ ପଡ଼ିଛି। ସଳ ସଳ ହୋଇ ଖସି ଲାଗିଛି। ମୁଣ୍ଡା ଅନ୍ଧାର। ବାହାରେ ଅନ୍ଧାରର ବିରାମ ନାହିଁ। ଛିପି ଛିପି ହୋଇ କୁଣ୍ଡା ଝଡ଼ା ବରଷା। ଆଜି ଦିଉଡୁର ମନରେ ଅନ୍ଧାରରେ ପଡ଼ିଛି ଚହଲା ଗତି। ଚେତାବୁଡ଼ା ଅଜ୍ଞାନର ବେଗ। କିଛି ଦିଶୁନାହିଁ। କିଛି ସେ ବୁଝିପାରୁନାହିଁ। କାଲି ପରି ଲାଗୁଛି ରଜା ମଲେ ଯେଉଁ ବର୍ଷ। ନନ୍ଦପୁର ଅଞ୍ଚଳରେ ବରଗୀ ମୁଠାର ପର୍ବତମାଳାରେ ଆଉ ପଟାଙ୍ଗା ପାଖ ପର୍ବତରେ ପଡ଼ିଥିଲା ଏହିପରି ଅନ୍ଧାର ସୁଅ। ପର୍ବତ ତଳେ ତାର ସାନ ସାନ ଗାଁରେ ପଲ୍ଲୀରେ ନିଶ୍ଚିନ୍ତ ହୋଇ ମଣିଷ ଶୋଇ ରହିଛନ୍ତି। ମଣିଷ ବସତିର ସୁସ୍ଥି। ଉଷୁମ ଭରସା ଉପରୁ ପର୍ବତ ଭୁଷୁଡ଼ି ପଡ଼ିଲା। ଗାଁର ପତ୍ତା ନାହିଁ। ମଣିଷର ସତ୍ତା ନାହିଁ। ଯୁଗ ଯୁଗର ଭୂଚିହ୍ନର ସ୍ତୁତିବାଦୀର ଦାୟିତ୍ୱ ଧରି ଠିଆ ହୋଇଥିଲା ଯେଉଁ ତୁଙ୍ଗମାଳୀ ଦମକ ସେ ଲେଉଟି ପଡ଼ିଲା। ସେଠିକାର ଛବି ବଦଳିଗଲା ଚିରଦିନକୁ। କିଏ ଜାଣିଥିଲା? କିଏ କଳିଥିଲା ପର୍ବତ ତଳେ କେଉଁଠି ପାଣି ଉଛୁଳି ମାଟି ଗୋଳି ହେଉଛି? କିଏ ଖୋଜି ଯାଇଥିଲା ପର୍ବତର ଚାପ କେତେ? କିପରି ବଢ଼ି ଚାଲିଛି ଦିନୁ ଦିନ ରୁନ୍ଧିଦଖା ବିପ୍ଳବର ବେଗ? ସେହି ବିରାଟ ଅସୁର ପରି ବୁଢ଼ା ପର୍ବତର ଜଡ଼ ବୋଝ ତଳେ ତଳେ। ଘଟଣା ଘଟିଲା। ଭୁଷୁଡ଼ି ପଡ଼ି ଗଡ଼ି ଗଡ଼ିକା ଚାଲିଗଲା ସବୁ ରସାତଳକୁ।
ଅନ୍ଧାରରେ ଛାଇ ଚାଲିଛି, କଥା କହୁନାହିଁ, ଚାଲି ରହିଛି ଆଗେ ଆଗେ। ଶାସ୍ତି ଦେବ ପରା ଗାଁର ସାଉଁତା, ଗୋଷ୍ଠୀର ଜଗୁଆଳ ମୁଣ୍ଡିଆଳ, ପିତୃପୁରୁଷଙ୍କ ଭେଇଥିବା ଜାତିର ରକ୍ତ ଗୋଳିଆ ହେବ ନାହିଁ। ଗୋଷ୍ଠୀ ବୁନିଆଦ ଦମ୍ଭ ରହିଥିବ, କନ୍ଧ ସଂସ୍କାର ଅକନ୍ଧ ହେବ ନାହିଁ। ଜାତି ଜାତିର ବାଡ଼, ପାଣି ପଶିବ ନାହିଁ, ପବନ ପଶିବ ନାହିଁ। ମଲା ହଜିଲା ବୁଢ଼ା ପୂର୍ବପୁରୁଷଙ୍କ ନିର୍ଦ୍ଦେଶ ଜାତି ଅତୁଟ ରଖିବାକୁ କେତେ ପ୍ରକାର ବିଧାନ, ଘୃଣା ଦ୍ୱେଷର ସଂସ୍କାର, ରକ୍ତ ଢାଳି ତାର ଶାସ୍ତି। ଚାଲି ଲାଗିଛି ହେଇ ଅଜାତି, ଡମ୍ବ ପାଣ ଗଣ୍ଡା ଅଜାତି, କନ୍ଧ ନୁହେଁ ସେ, କନ୍ଧ ଜାତି ଦ୍ୱାରା କେବେ କେଉଁ କାଳୁ ବିଚିତ ଡମ୍ବ ଜାତି, କନ୍ଧ ଜାତିରେ ମିଶିପାରିବ ନାହିଁ। ଜନ୍ମଦିନରୁ କେତେ ଧାରଣାର ବୀଜ ବୁଣା ହୋଇଛି ମଣିଷ ମନରେ, କେବଳ ସେଇ ଉଦ୍ଦେଶ୍ୟ ଠିକଣା ରଖିବାକୁ। ସେ ଡମ୍ବ ମଣିଷ ହେଉ ପଛେ, ମଣିଷ ପରି ଚେହେରା, ମଣିଷ ପରି ଖାଦ୍ୟ, ସେ କୁଆଡ଼େ ଚୋର, ଖଣ୍ଟ ଜାତି, ଅସତ ଜାତି, ଗଣ୍ଡା ପଟକାର ଅଛବ। ଗୋଷ୍ଠୀର ଅନନ୍ତ ଜଣକୁ ଗାଁ ବାହାରେ କରେଇଛି ଇଏ। ଗାଁର ସାଉଁତା ଶାସ୍ତି ଦେବ, କଠିନ ନିର୍ମମ ଶାସ୍ତି। ସାମାନ୍ୟ ସ୍ତ୍ରୀ ଲୋକଟାଏ, ସରୁ ବେକ, ନରମ ମାଂସ ମେଞ୍ଚାଏ, ହାତର ମୁଠା ଭିତରେ ରହିଯାଇ ପାରିବ। ଆସ୍ତେ ଆସ୍ତେ ମୁଠା ଛୋଟ ହୋଇ ଆସିବ। କନ୍ଧ ସାଉଁତାର ଶାସ୍ତି, ନିର୍ମମ ଶାସ୍ତି। ତଳେ ଦର୍ତ୍ତନୀ ଉପରେ ଦର୍ମୁ। ଆମକୁ ଦୋଷ ଲାଗୁନାହିଁ, ଆମକୁ ପାପ ଲାଗୁନାହିଁ। ତୁମେ ଭିଆଇଛ, ତୁମେ ହିଁ ଖାଉଛ। ହେ ଦେବତା, ଆମର ଦୋଷ ନାହିଁ। ଗାଁର ସାଉଁତା ଶାସ୍ତି ଦେବ, ଶାସ୍ତି ଦେଇଥାନ୍ତା। ଗାଁର କନ୍ଧବସ୍ତି ସରିଯାଇଥାଏ। ବାରିଖରକୁ ଖାଲର ତାସଗୁଡ଼ି ଆଡ଼କୁ ନିଛାଟିଆ ରାସ୍ତା ଲମ୍ବି ଯାଇଛି। କେବଳ ଅନ୍ଧାର। ଧୀରେ ଧୀରେ ଅନ୍ଧାରୀ ସୋନା ଦେଇ ଚାଲିଛି। ପଳାଇବାକୁ ସେ ବ୍ୟସ୍ତ ନୁହେଁ, ହଜାଇବା ଭଳି ତାର କିଛି ନାହିଁ। ଏଇ କିଟିକିଟିଆ କଜଳ କଳା ଦୁର୍ଭାଗ୍ୟ ରାତି, ତାହାର ବି ଧାସ ବି ନାହିଁ। ସବୁ ତାର ଦେହସାଆ ହୋଇଯାଇଛି। ଜୀବନ ହେବ ନାହିଁ ୟାଠୁ ବି କଳା, ୟାଠୁ ବି ନିର୍ଦ୍ଦୟ। ପଛେ ପଛେ ମଦୁଆ ସାଉଁତା ଆସୁଛି, ସୋନା ଦେଇ ଚାଲିଛି। ନିଛାଟିଆ ବାଟର ମଝି ଅଧକରେ ହଠାତ୍ ସୋନା ଦେଇ ଗୀତ ବୋଲିବାକୁ ମନ ହେଲା। ପହିଲେ ଗୁଣୁଗୁଣ କରି, କ୍ରମେ ଆପଣାଠୁ ଭରସା ପାଇ, ଆହୁରି ସ୍ପଷ୍ଟ ଭାବେ, ଆହୁରି ବଡ଼ ପାଟିରେ। ଅନ୍ଧାର ରାତିରେ ଏକୁଟିଆ ହୋଇ ସେ ଚିନ୍ତା ନାହିଁ, ଦକ ନାହିଁ। ବାପ ଘରେ କେଲାର ଗାଁ ଫେରନ୍ତି। ଢିପ ଢାଲୁ ବାଟରେ ଗୋଟିକିଆ ଡମ୍ବ ଧାଙ୍ଗଡ଼ି ଗୀତ ମେଲି ଦେଇଛି। ବାଟରେ ଡମ୍ବୁଣୀ ଗୀତ ବୋଲେ। ଗାଁ ପଙ୍ଗତରେ ଡମ୍ବୁଣୀ ଗୀତ ଶିଖେ। ଲୋକେ କହନ୍ତି ମାୟାବୀ ଜାତି ଡମ୍ବ। ଗୀତରେ ଭୁଲେଇ ନିଏ, ଛଟକରେ ଚୋରେଇ ନିଏ। ସୋନା ଦେଇର ଗହୀର ମନରୁ ଅଭିଆଡ଼ୀ ଯୁଗର ଗୀତର ଧ୍ୱନି ଉଠୁଥାଏ। ସବୁ ଅନ୍ଧାରର ପାଗଯୋଗ ମିଶି ପୁଣି ତାର ପୁନର୍ଜନ୍ମ ହୋଇଛି। ଦିଉଡୁ ସାଉଁତା ହାଙ୍କ ମାରିଲା, ସୋନା ଦେଇ, ହେ ସୋନା ଦେଇ, ଗୀତ ବୋଲୁଛୁ? ତାର ଜବାବ ମେଞ୍ଚାଏ ହସ। ଫାଟି ଫୁଟି ପଡ଼ି ସାନ ସାନ ଖଣ୍ଡ ଖଣ୍ଡ ପାଖୁଡ଼ା ପୁଣି ଏକାଠି ଯୋଡ଼ି ହୋଇ ଯାଉଛି। ଅନ୍ଧାର ଘେରି ହୋଇ ଜହ୍ନର ମାୟା ବୋଳି ହୋଇ ଢଳ ଢଳ ହୋଇ ଗୋଟାଏ ଫୁଲ ସେ। ଫୁଟି ଉଠେ, ଛୁଇଁବାକୁ ଗଲେ ଧୂଳି ହୋଇଯାଏ, ପୁଣି ଫୁଟି ଉଠେ, ପୁଣି ତୁଟିଯାଏ। ମଣିଷ ପଶୁର ଗହୀର ମନରେ ତାର ତମସା ଡୋରିର ଅଦେଖା ଆଙ୍କୁଶି। କିଛି ନୁହେଁ, ଗୋଟିଏ ଖିଆଲ ସବୁ ସେ। ଗୀତ ବୋଲୁଛୁ ସୋନା ଦେଇ? କେମିତି ରାତି, କେମିତି ବାଟ, କିଏ ଅଛି ଏ ସାହସ ଖା? ଡର ଲାଗୁଛି ସାଉଁତା। ସୋନା ଦେଇ ପୁଣି ଗୀତ ବୋଲିଲା। ଦିଉଡୁ ସାଉଁତା ପାଖେଇ ଆସିଲା। ସେହି ରାତିରେ ପୁୟୁ ଶୋଇଥାଏ ହାକିନାକୁ କୋଡ଼ରେ ପୂରେଇ। କ୍ଳାନ୍ତି ବିହ୍ୱଳ ମନଟା ତାର ଚେଇଁ ରହିବାକୁ ଅପାରଗ। ସ୍ୱପ୍ନରେ ସେ ସୁଖ ଖୋଜୁଥାଏ। ପରିଷ୍କାର ଆକାଶ, ଖରା ଝଲଝଲ କରୁଛି। ନାଲି ଟହଟହ ସାନ ଚଢ଼େଇଟିଏ ଛୁଆଟିଏ ସାଙ୍ଗରେ ଧରି ଉଡ଼ି ବୁଲୁଛି। ପ୍ରକୃତିର ଶୋଭା ଉପରେ ଆସ୍ତେ ଭରା ଦେଇ ଉଡ଼ି ପଳାଉଛି ଆକାଶକୁ। ଛୁଆକୁ ଅଧରା ଦେଉଛି, ଥଣ୍ଟ ମେଲା କରି ଛୁଆ ଅଧରା ନେଉଛି। କେତେବେଳେ ପୁୟୁ ଛୁଆ ହୋଇ ଭାବେ, କେତେବେଳେ ସେ ନାଲି ଟହଟହ ମାଟିଏ, କେତେବେଳେ ସେ ଲହଡ଼ି ଭଙ୍ଗା ଭରା ଫସଲ ସାଙ୍ଗରେ ଭାବିଯାଏ। ଲହଡ଼ି ଖେଳେ, ଭାବନା ସମ୍ଭାଳି ପାରେ ନାହିଁ। ପୁୟୁ ଅଧାରାତିଆ ଦେଖେ। ଆଖିରୁ କାହିଁକି ଧାର ଧାର ଲୁହ ବୋହୁଥାଏ। ଅଧରାତିରେ ଦିଉଡୁ ଫେରିଲା। ଦସ୍ୟୁ ଭୁକିଲା। ଦିଉଡୁ ପାଟି କରି ଖେଦି ଦେଲା। କବାଟରେ ବାଡ଼େଇଲା। ପୁୟୁର ନିଦ ଭାଙ୍ଗିଗଲା। ଚୁ ଚୁ କରି ହାକିନାକୁ ସାକୁଲେଇ ଦେଇ ପୁୟୁ ଯାଇ ନିଦମଳ ବେଳ ଆଖିରେ କବାଟ ଖୋଲିଦେଇ ଫେରି ଆସିଲା। ଅତି ଉଗ୍ର ମଦ ଗନ୍ଧ। ଗର୍ଜନ କରି ଦିଉଡୁ କ'ଣ କହୁଛି। ନିଦ ଭଳରେ ଅଳ୍ପ ଅଳ୍ପ ମନେ ପଡ଼ିଲା ସଞ୍ଜ ବୁଡ଼ୁ ବୁଡ଼ୁ ଏ ଯାଇଥିଲା।
କିଛି ତ ଖାଇ ନାହିଁ, ଆଉ ଭଲି ହେବାକୁ ମନଗଲା ନାହିଁ। ପୁୟୁ ପୁଣି ଶୋଇପଡ଼ିଲା। ସକାଳୁ ଉଠି ଦିଉଡ଼ୁ ଆଉ ବସି ରହିଲା ନାହିଁ। ପାଗ ସେହିପରି ଅଛି, କିନ୍ତୁ ତରଲା ତରଲି ବାନ୍ଧି ହୋଇ ଦିଉଡ଼ୁ କ୍ଷେତ ଆଡ଼କୁ ମୋହିଲା। ଆଜି ତାର ପ୍ରତାପ ତେଜିଛି ସମସ୍ତଙ୍କ ଉପରେ। ସେ ସାଉଁତା ବାରିକ ପିଣ୍ଡାରେ ଅପେକ୍ଷା କରି ରହି ବାରିକର ପୁଅ ବାଲମୁଣ୍ଡା ହାତରେ ସେ ଜାମାକନ୍ଧକୁ ଡକାଇଲା। ଛାତି ବଥା ବୋଲି ଘର ଭିତରେ ନିଶାରେ ଡୁବି ବାରିକ ଶୋଇଛି। କବାଟ ପାଖେ ମୁହଁକୁ ମୁହଁ ପୋତି ସୁନା ଦେଇ ତୁନି ହୋଇ ଠିଆ ହୋଇ ରହିଛି। ଶାନ୍ତ ମସୃଣ ମୌନମୋହୀ ମାଂସ ପିଣ୍ଡୁଳା ମେଞ୍ଚେ। ଆଖି ତାର ନିଦୁଆ ନିଦୁଆ ସବୁଦିନ ପରି ଛିଣ୍ଡାଲୁଗା ପିନ୍ଧିଛି। ବେଶରେ ପରିପାଟି ନାହିଁ। ଦିଉଡ଼ୁ ସାଉଁତା ଜାମ୍ବାକନ୍ଧକୁ ଅପେକ୍ଷା କରି ବସିଥାଏ। ସୋନାଦେଈକୁ ତାର କିଛି କହିବାକୁ ନାହିଁ। ମୁଣ୍ଡ ପଛଆଡ଼େ କେଉଁଠି ଚିହ୍ନାଚିହ୍ନି ଲାଗିଛି। ଅନ୍ଧାର ରାତିରେ କାଲି କିଏ ଗୀତ ବୋଲିଥିଲା, କେତେ ମେଘ ଅଜାଡ଼ି ହୋଇ ପଡ଼ିଛି ତାହା ଉତ୍ତାରୁ। ରାତିର କାହାଣୀ ଧୋଇ ହୋଇ ଚାଲିଯାଇଛି ଅତଳ ଝୋଲାକୁ। ଏଇ ତାର ଦେହ ନିରୋଗ କର୍ମଠ ଅତୁଟ। ଏଇ ତାର ଗାଁ, ଏଠି ସେ ସାଉଁତା। ମନ ଭିତରେ କର୍ତ୍ତବ୍ୟବୋଧ ଅଛି, ଦ୍ୱିଧା ନାହିଁ। ବାଳମୁଣ୍ଡା ସଙ୍ଗେ ଜାମାକନ୍ଧ ଆସିଲା। ଡମ୍ବ ଘର ହତା ଭିତରେ ପଶିବାକୁ ଦୋଦପାଞ୍ଚ କଲା। ଦିଉଡ଼ୁ ଚାହିଁଛି। ଅବଜ୍ଞା ଓ ଘୃଣା ଦେଖେଇ ଜାମ୍ବାକନ୍ଧ ମୁହଁରେ ମେଞ୍ଚାଏ ଲୁଗା ମାଡ଼ିଦେଲା। ବାରମ୍ବାର ଛେପ ପକାଇଲା। ଓଳି ତଳେ ଦୁଆର ମୁହଁରେ ଠିଆ ହେଲା ସାଉଁତା ଆଗରେ। ତତେ ଡକାଇଥିଲି ଜାମ୍ବାବୁଢ଼ା? ଥୁ ମୋ କ୍ଷେତରେ 4 ଦିନ କାମ କରେଇ ଦେ। ମୋ କ୍ଷେତରେ 4 ଦିନ କାମ କରେଇ ଦେ। ଚାଲ ଗୁଡ଼ିଆକୁ ଯିବା। ମୁଁ ଯିବି? ମୋର କାମ କିଏ କରିବ? ଅମାନିଆ ହେବୁ? ତୁ ରଇତ ହେ ସାଉଁତାର ଦରକାର ହେଲେ ତୁମେ ତାର କାମ କରିବ ନାହିଁ? ହଉ, ନାହିଁ ଯଦି ନାହିଁ କର। ଜାମ୍ବାକନ୍ଧ କାବା ହୋଇଗଲା। ହଁ, ସାଉଁତାର କାମ କର କହିଲେ ରଇତ କାମ କରିବାକୁ ବାଧ୍ୟ। କିନ୍ତୁ ଏ ଚଳନ କନ୍ଧକର ଗୋଷ୍ଠୀମାନିଆ ଗାଁରେ ବେଶୀ ପଡ଼େ ନାହିଁ। ସରବ ସାଉଁତା ଥରେ ଅଧେ ଡାକୁଥିଲା ସତ। ଦିଉଡ଼ୁ ସାଉଁତା ଖୋଲା ଛାଡ଼ି ଦେଇଛି। ହଠାତ୍ ଏ କି ଆପଦ? ତୁନି ରହିଲୁ ଜାମ୍ବା, ମନ ହେଲେ ନାହିଁ କରିଦେ। ଛେପ ଢୋକି ଢୋକି ଜାମ୍ବା କହିଲା, ନାହିଁ କାହିଁକି କରିବି ସାଉଁତା? ତେବେ ଗାଁରେ ଏତେ ରଇତ ଥାଉ ଥାଉ ମୋରି ଉପରେ ବେଠି ଲଦା ହେଉଛି କାହିଁକି? ଆଉ ତ କେତେ ଅଛନ୍ତି। ମୁଁ ଏତେ କଥା ଶୁଣିବି ନାହିଁ ଜାମ୍ବା। ଜଣକିଆ ମଣିଷ ହେଇଗଲି, ବେଶୀ ତା ସହ ତୋର ପୁଅମାନେ ଅଛନ୍ତି। 4 ଦିନ ଆଗ ତୁ କାମ କର, ଏମିତି ବେଠି ବେଠି କହୁଛୁ କାହିଁକି? ଏ କ'ଣ ରଜାଘର ବେଠି ହେଇଛି ନା ସାଇବ ଘର ବେଠି? କାମ ମାଗିଲି, କାମ ଦେ। ହଉ କହି ମୁଣ୍ଡ ପୋତି ଜାମ୍ବାକନ୍ଧ ଚାଲିଗଲା। ଦିଶାରୀର ଲେଖାରେ ବେଡ଼ତାଇ ଯୋଗରେ ଜନ୍ମ ତାର। ଯେତେ ଉତ୍ପାତ ଆସିଲେ ଆଗ ତା ମୁଣ୍ଡରେ। ଦିଉଡ଼ୁ କ୍ଷେତକୁ ଚାଲିଲା। ଆଜି ସକାଳେ ଝଡ଼ି ସରି ଆସୁଛି। କେବଳ କସରା ମୁଗୁରା ହୋଇ ମେଘର ବାମ୍ଫ। ଖରା ନାହିଁ, ଆଲୁଅ ଫିଟିଛି, ପବନ ପିଟୁଛି। କନ୍ଧ ଗୁଡ଼ିଆରେ ଚହଳ ପଡ଼ିଛି। ଏତେ ଦିନର କଳାପାଗ ଫସର ଫାଟି ଯାଉଛି ଧଳା ମୁଗୁରା ମେଘୁଆ ବାମ୍ଫରେ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ